ରାଜ୍ୟରେ 1300 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଆଜି ମଧ୍ୟ 11 ଜୀବନ ନେଇଛି ଭାଇରସ। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା ହୋଇଛି 1308। ଖୋର୍ଦ୍ଧାରୁ ସର୍ବାଧିକ 3 ଓ କଟକରେ 2 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି କନ୍ଧମାଳ, ନୂଆପଡ଼ା, ରାୟଗଡ଼ାରୁ ଜଣେ ଲେଖାଏଁ ମୃତକ ରହିଛନ୍ତି। ଝାରସୁଗୁଡ଼ା, ଅନୁଗୁଳ, ଗଞ୍ଜାମରୁ ମଧ୍ୟ ଜଣେ ଲେଖାଏଁ ମୃତକ ରହିଛନ୍ତି। ସେହିପରି ଆଜି ରାଜ୍ୟରେ ଚିହ୍ନଟ ହୋଇଛନ୍ତି 1547 ନୂଆ ପଜିଟିଭ। ଏଥିରେ କ୍ୱାରେଣ୍ଟାଇନ୍ରେ 891 ଜଣ ରହିଥିବା ବେଳେ ଲୋକାଲ କେସ୍ ରହିଛି 656। ଆଜି ମଧ୍ୟ ଖୋର୍ଦ୍ଧାରୁ ସର୍ବାଧିକ 169 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 98, ଅନୁଗୁଳରୁ 95 ଓ ଜଗତସିଂହପୁରରୁ 99 ଜଣ ପଜିଟିଭ ରହିଛନ୍ତି। ବର୍ତ୍ତମାନ ରାଜ୍ୟରେ ମୋଟ ପଜିଟିଭଙ୍କ ସଂଖ୍ୟା 288,646 ପହଞ୍ଚିଛି। ସେପଟେ ରାଜ୍ୟରେ ମୋଟ ସୁସ୍ଥଙ୍କ ସଂଖ୍ୟା 282,038 ପହଞ୍ଚିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।